ଦୋକାନଙ୍କ ଭୁଲ, ବୋଝ ବୋହିବେ ଉପଭୋକ୍ତା। ଗ୍ରିଡକୋକୁ ବଞ୍ଚାଇବାକୁ ଗ୍ୟାରେଣ୍ଟର ରାଜ୍ୟ ସରକାର। 2600 କୋଟିର ଋଣ ସୁଝିବାକୁ ମଧ୍ୟସ୍ଥି ସାଜିଲେ ସରକାର। ଗ୍ରିଡକୋର 2600 କୋଟିର ଋଣ ସୁଝିବାକୁ ସରକାର ମଧ୍ୟସ୍ଥି ହେବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ସରକାରଙ୍କ କହିବା କଥା, ଏହି ଗ୍ୟାରେଣ୍ଟି ପାଇଁ ବ୍ୟାଙ୍କ ଗୁଡ଼ିକରୁ 2% ରିହାତି ପାଇବ ଗ୍ରିଡକୋ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ବିଦ୍ୟୁତ୍ ଉପଭୋକ୍ତା ସଂଘ। ଗ୍ରିଡକୋ ଦେଉଥିବା ସୁଧ ଓ ରାଜ୍ୟ ସରକାର ପାଇବାକୁ ଥିବା ଗ୍ୟାରେଣ୍ଟି କମିଶନ ଉପଭୋକ୍ତାଙ୍କ ବୋଝ ହେବ ବୋଲି କହିଛନ୍ତି ଉପଭୋକ୍ତା ସଂଘ ସଭାପତି। ବଲ୍କ ସପ୍ଲାଇ ରେଟ୍ ଯେଉଁ ବର୍ତ୍ତମାନ ଗ୍ରିଡକୋ ତାଙ୍କୁ ଯେଉଁ ଏଲାଉ ହୋଇଛି ସେଇଟା ମାର୍କେଟ ରେଟ୍ ଠୁ କମ୍ ହୋଇଛି। ତା ଫଳରେ ଗ୍ରିଡକୋ ପ୍ରତ୍ୟେକ ବର୍ଷ ଗୋଟେ ଡେଫିସିଟ୍ ସିଚୁଏସନ୍ର ମୁକାବିଲା କରୁଛି। 2020-21 ଫାଇନାନ୍ସିଆଲ ଇୟର୍ ପାଇଁ 2600 କ୍ରୋର୍ର ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବା ପାଇଁ ଗ୍ରିଡକୋ ଫେଭର୍ରେ ଆଜି କ୍ୟାବିନେଟ୍ ଅନୁମୋଦନ କଲେ। 5000 କୋଟି ଟଙ୍କା ତୁମେ କଲନି, ତାକୁ ମେକଅପ୍ କରିବା ପାଇଁ ବର୍ତ୍ତମାନ 2600 କୋଟି ଟଙ୍କା ତୁମେ ଆଣୁଛ, କ'ଣ ଗ୍ୟାରେଣ୍ଟି ପଡ଼ିବ କାହା ପାଇଁ? ସରକାରଙ୍କ ପାଇଁ ଗ୍ୟାରେଣ୍ଟି ପଡ଼ୁଛନ୍ତି ଏବଂ ଗ୍ୟାରେଣ୍ଟି କମିଶନ ମଧ୍ୟ ନେଉଛନ୍ତି, ଏବଂ ଏଇ ଗ୍ୟାରେଣ୍ଟି କମିଶନଟା କଞ୍ଜୁମର ଉପରେ ପାସନ ହେଉଛି। ସୁଧଟା ପାସନ ହେବ, ଗ୍ରିଡକୋ ସୁଧ ଆଣିବ ଏଇ ଗ୍ୟାରେଣ୍ଟି କାର୍ଡ଼ ଦେଖେଇକିରି, ତା'ର ସୁଧ ରାଜ୍ୟ ସରକାରଙ୍କୁ ଦେଉଥିବା ଗ୍ୟାରେଣ୍ଟି କମିଶନ, ଏ ସବୁଯାକ କଞ୍ଜୁମର ଉପରେ ତାରିଫ ଆକାରରେ ପାସନ ହେବ, ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁ। ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାରୁ ବିଦ୍ୟୁତ୍ କିଣି ବିତରଣ କମ୍ପାନୀକୁ ବିଦ୍ୟୁତ୍ ବିକ୍ରି କରେ ଗ୍ରିଡକୋ। ଏବେ ଉତ୍ପାଦକ କମ୍ପାନୀଠାରୁ ଟଙ୍କା ଆଦାୟ କରିନପାରି 5000 କୋଟିରୁ ଅଧିକ ଋଣ ବୋଝ ମୁଣ୍ଡାଇଛି ଗ୍ରିଡକୋ। ଏବେ ସରକାରଙ୍କ 2600 କୋଟି ମଧ୍ୟସ୍ଥତାରେ ଋଣ ସୁଝିବାକୁ ଲକ୍ଷ୍ୟ ରଖିଛି ଗ୍ରିଡକୋ। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ୟା ପଛରେ ଏଇ ଯେଉଁ ସରକାରର ମାନସିକତା କଥା ବୁଝି ହେଉନାହିଁ, ଯେଉଁ ଗ୍ରିଡକୋ ଦ୍ୱାରା ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତା ଶୋଷିଥିଲେ, ଯେଉଁ ଗ୍ରିଡକୋ ଠିକ୍ ହିସାବରେ ପରିଚାଳନା କରିପାରିଲା ନାହିଁ, ଲସ୍ରେ ରହିଲା, ପୁଣି ସେ କମ୍ପାନୀକୁ 2600 କୋଟି ଟଙ୍କାର 2600 କୋଟି ଟଙ୍କାର ସେ କମ୍ପାନୀକୁ 2600 କୋଟି ଟଙ୍କାର ଓଡ଼ିଶା ସରକାର ତାକୁ ଏଗ୍ରିମେଣ୍ଟରେ ସହାୟତା କରିବାର, ଏଇଟା କେଉଁ ଆଇନ ଏକଥା ବି ମୁଁ ବୁଝିପାରୁନି। ୟା ପଛରେ ବି କ'ଣ ରହସ୍ୟ ଅଛି? ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ତା'ର ସ୍ପଷ୍ଟ କରିବାର କଥା। ଏ ଯେଉଁ ଟଙ୍କାଟି ଲୋନ୍ ଆଣିବେ, ସେ ଲୋନ୍ର ଟର୍ମସ ଆଣ୍ଡ କଣ୍ଡିସନ୍ କ'ଣ ରହିବ, ଏବଂ ସେଥିରେ ଏସ୍କ୍ରୋ ଆରେଞ୍ଜମେଣ୍ଟ ହେଉଛି ନା ନାହିଁ? ଏସ୍କ୍ରୋ ଆରେଞ୍ଜମେଣ୍ଟ ଅର୍ଥ ହେଉଛି ଗ୍ରିଡକୋ ଆଗ ସେ ପଇସାଟାର ଯାହା ଋଣ ଆଣିବ ସେ ଋଣ ସୁଝିବ, ତାପରେ ତା ନିଜର ଖର୍ଚ୍ଚ କରିବ। ପୂର୍ବରୁ 4000 କୋଟି ଟଙ୍କାରେ ବିଦ୍ୟୁତ୍ ବିତରକ କମ୍ପାନୀ ସେସୁକୁ ଟାଟା ପାୱାର କିଣିବା ପରେ ରାଜ୍ୟରେ ତୁମ୍ଭି ତୋଫାନ ହୋଇଥିଲା। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହି ସିବିଆଇ ତଦନ୍ତ ଦାବି କରିଥିଲେ ବିରୋଧୀ। ଏବେ ପୁଣି ନିଜ ସଂସ୍ଥା ପାଇଁ ନିଜେ ଗ୍ୟାରେଣ୍ଟି ସାଜି ସରକାର ଉପଭୋକ୍ତାଙ୍କ ଉପରେ ଯେଉଁ ବୋଝ ଲଦିଛନ୍ତି ତାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।